ଆଜି ଆମେ ବନେଇବା ମୁସୁମୁସିଆ କ୍ରିସ୍ପି ପୋଟାଟୋ ରୋଜ୍ ସ୍ନାକ୍ସ ରେସିପି। 10ରୁ 15 ମିନିଟ୍ ମଧ୍ୟରେ ରେଡ଼ି ହେଇଯିବ, ଯାହାକୁ ଦେଖିଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ଏଇଟା ଫୁଲ ନା ଖାଇବା ଜିନିଷ। ରୋଷେଇ ଘରେ ଥିବା ସାଧାରଣ ଜିନିଷରେ ପୁରା ପରଫେକ୍ଟ ହୋଟେଲ ଷ୍ଟାଇଲ୍ ପରି ଲୁକ୍ ବି ଆସିଯିବ, ଟେଷ୍ଟ ବି ଆସିଯିବ। ଭିତରେ ସଫ୍ଟ ଥିବ, ବାହାରେ ପିଓର କ୍ରିସ୍ପି ଥିବ। Kids snacks, guest special, evening tea ପାଇଁ ପୁରା perfect. 100% no onion, no garlic, instantly impress. ଥରେ ବନେଇକି ଖାଆନ୍ତୁ ଆଣ୍ଡ ଖୁଆନ୍ତୁ, ପିଲାଠୁ ବଡ଼ ଯାକେ ସମସ୍ତେ ପଛରେ ପଡ଼ିଯିବେ। ଦେଖିବେ, ଆଉ ଥରେ ବନେଇବା ପାଇଁ ଆପଣଙ୍କୁ ରୋଷେଇ ଘରକୁ ଯିବାକୁ ପଡ଼ିବ। ଆଶା କରିବି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭିଜିବି ଅଫିସିଆଲ କୁକିଂ ଚ୍ୟାନେଲକୁ। କ୍ରିସ୍ପି ପୋଟାଟୋ ରୋଜ୍ ରେସିପି ପାଇଁ ମୁଁ ଏଠି 2ଟା ଆଳୁ ନେଇଛି। ଆପଣମାନେ ଅଧିକ ବା କମ୍ କରି ନେଇପାରିବେ। ପ୍ରଥମେ ଆମେ ଆଳୁକୁ ପିଲ୍ କରିନେବା। ଏବେ ଆମେ ତାକୁ ନର୍ମାଲ ପାଣିରେ ଭଲ ଭାବରେ ସଫା କରିନେବା। ଏବେ ଆମେ ଆଳୁକୁ ପତଳା ସ୍ଲାଇସ୍ କରି କାଟିବା। ଏଠି ଖ୍ୟାଲ ରଖିବେ, ସ୍ଲାଇସ୍ ପତଳା ହେବା ନିହାତି ଦରକାର। ସ୍ଲାଇସ୍ ଭଲ ଥିଲେ ଡିଜାଇନ୍ ସୁନ୍ଦର ଆସିବ। ଏବେ ଆମେ ସ୍ଲାଇସ୍ କରି କାଟି ରଖିଥିବା ଆଳୁରେ ନର୍ମାଲ ପାଣି ଦେଇ, ହାଫ୍ ଚାମଚ ଲୁଣ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ପାଣିରେ 5 ମିନିଟ୍ ସୋକ୍ କରି ଧୋଇଦେଲେ ଏକ୍ସଟ୍ରା ଷ୍ଟାର୍ଚ ବାହାରିଯିବ ଏବଂ ଚିପ୍ସ ପରି କ୍ରିସ୍ପି ହେବ। ପାଖାପାଖି 5 ମିନିଟ୍ ହେଇଗଲାଣି। ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆଳୁଟି ହାଲକା ସଫ୍ଟ ହେଇଯାଇଛି। ଆଳୁ ସଫ୍ଟ ହେବା ଦ୍ୱାରା ସ୍ଲାଇସ୍ ଫୋଲ୍ଡ କରି ରୋଜ୍ ଡିଜାଇନ୍ କରିବା ସହଜ ହେବ। ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ମୁଁ ଗୋଟେ କପ୍, ମେଜରିଂ କପ୍ରେ ଗୋଟେ କପ୍ ନେଇଛି ମୁଁ କର୍ଣ୍ଣଫ୍ଲାୱାର। ଆପଣ କମ୍ ଅଧିକ ବେଶୀ କରିପାରିବେ। ଏବେ ସେଥିରେ ଗୋଟେ ଗୋଟେ ଆଳୁ ସ୍ଲାଇସ୍ ଦେଇ ତାକୁ ଭଲ ଭାବରେ କୋଟ୍ କରିନେବା। ଚାଲନ୍ତୁ, ଏବେ ଆମେ ପୋଟାଟୋ ରୋଜ୍ ତିଆରି କରିବା। ସେଥିପାଇଁ ମୁଁ ଏଠି ଚାରିରୁ ପାଞ୍ଚଟି ସ୍ଲାଇସ୍କୁ ଲେୟର୍ କରି ନେଇଯାଇଛି। ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି ପ୍ରୋସେସ୍ରେ କରନ୍ତୁ। ଦେଖିବେ, ପୁରା ପରଫେକ୍ଟ ଭାବରେ ତିଆରି ହେଇଯିବ। ଫୁଲକୁ ଭଲ ଭାବରେ ସେଟ୍ କରି ରଖିବା ପାଇଁ ମୁଁ ଏମିତି କିଛି ଷ୍ଟିକ୍ ନେଇଛି। ଏସବୁ ଏଇ ଷ୍ଟିକ୍ ଆପଣମାନଙ୍କୁ ମାର୍କେଟରେ ଆଭେଲେବଲ୍ ମିଳିଯିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଫୁଲ ତିଆରି କରି ନେଇଛି। ଆପଣମାନେ ବି ସେମ୍ ପ୍ରୋସେସ୍ରେ ସବୁ ଫୁଲ ତିଆରି କରିନିଅନ୍ତୁ। ତିଆରି କରିବା ଆଗରୁ ପ୍ରଥମେ କଡ଼େଇରେ କିଛି ତେଲ ଗରମ କରନ୍ତୁ। ଫ୍ଲେମ୍ରେ ଜମା ବି ରଖିବେନି, କାରଣ ଉପର ପଟଟି ଜଳିଯିବ। ଆଉ ଲୋ ଫ୍ଲେମ୍ରେ ରଖିଲେ ପକୋଡ଼ିଟି ତେଲକୁ ସକ୍ କରିନେବ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଯାହାଦ୍ୱାରା ସ୍ନାକ୍ସ ପରଫେକ୍ଟ ଭାବରେ ତିଆରି ହେବ। ଏବେ ଆପଣଙ୍କୁ ରୋଜ୍ ସେପ୍ରେ ବବଲ୍ସ ଉଠି କ୍ରିସ୍ପି ଟେକ୍ସଚର୍ ଦେଖିବାକୁ ମିଳିବ। ଏବେ ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ଆଜିର ପୋଟାଟୋ ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।